ଫିଟିକିରିର କେତେକ ଔଷଧୀୟ ଗୁଣ। ଫିଟିକିରିକୁ ସାଧାରଣତଃ ପାଣିକୁ ସଫା କରିବା ପାଇଁ ବ୍ୟବହାର କରାଯାଇଥାଏ, କିନ୍ତୁ ଏହାର ଔଷଧୀୟ ଗୁଣ ଅନେକ। ଏହାକୁ ଉପଯୋଗ କରି ଅନେକ ରୋଗରୁ ରକ୍ଷା ମିଳିଥାଏ। ଫିଟିକିରି ସାଧାରଣତଃ 4 ପ୍ରକାରର ଦେଖାଯାଏ, ଯଥା ଧଳା, ହଳଦିଆ, ଗୋଲାପୀ ଓ କଳା ରଙ୍ଗର। ଧଳା ଫିଟିକିରିର ଉପଯୋଗ ସର୍ବାଧିକ ମାତ୍ରାରେ କରାଯାଇଥାଏ। ଫିଟିକିରିରେ ଥିବା କେତେକ ଔଷଧୀୟ ଗୁଣ ସମ୍ବନ୍ଧରେ ଆସନ୍ତୁ ଜାଣିବା। 1. ଫିଟିକିରି 10 ଗ୍ରାମ ସନ୍ଧେବ ଲବଣ 10 ଗ୍ରାମକୁ ମିଶାଇ ଚୂର୍ଣ୍ଣ କଲା ପରେ କପଡ଼ାରେ ଛାଣି ସକାଳେ ଓ ସନ୍ଧ୍ୟାରେ ଦାନ୍ତ ମାଡ଼ିରେ ମାଲିସ କଲେ ଦାନ୍ତ ମୂଳରୁ ରକ୍ତ ପଡ଼ିବା ସହିତ ଦାନ୍ତ ହଲିବା ମଧ୍ୟ ବନ୍ଦ ହୋଇଯାଏ। 2. ପାଇରିଆ ରୋଗରେ ଦାନ୍ତରୁ ରକ୍ତ ପଡ଼ି ପାଟି ଦୁର୍ଗନ୍ଧ ହେଉଥିଲେ ଦିନରେ 3-4 ଥର ଫିଟିକିରି ମିଶା ପାଣିରେ କୁଳି କଲେ ଲାଭ ମିଳିଥାଏ। 3. ଫିଟିକିରି ଚୂର୍ଣ୍ଣକୁ ପାଣିରେ ବହଳିଆ କରି ଗୋଳି ମଥାରେ ଲେପ ଦେଲେ ନାକରୁ ରକ୍ତସ୍ରାବ ବନ୍ଦ ହୋଇଯାଇଥାଏ। 4. ବିଛା ଦଂଶନ ସ୍ଥାନରେ ଫିଟିକିରି ଚୂର୍ଣ୍ଣ ଲଗାଇଲେ ଜ୍ୱଳନ ଓ ବ୍ୟଥା ଦୂର ହୋଇଥାଏ। 5. ଫିଟିକିରିକୁ ପାଣିରେ ଗୋଳି ସେଥିରେ ମୁଣ୍ଡ ଧୋଇଲେ ଉକୁଣି ମରିଯାଆନ୍ତି। 6. ଚର୍ମ ରୋଗରେ ପ୍ରଭାବିତ ଅଙ୍ଗକୁ ଫିଟିକିରି ଗୋଳା ପାଣିରେ ଦିନରେ 3ରୁ 4 ଥର ଧୋଇଲେ ଲାଭ ମିଳିଥାଏ। 7. ଦୂଷିତ ଜଳରେ ଫିଟିକିରି ପକାଇଲେ ଜଳ ପରିଷ୍କାର ହେବା ସହିତ ଜଳରେ ଥିବା ଜୀବାଣୁ ମଧ୍ୟ ମରିଯାଆନ୍ତି। 8. ଉଷୁମ ପାଣିରେ ଫିଟିକିରି ଗୁଣ୍ଡ ଓ ଲୁଣ ମିଶାଇ କୁଳି କଲେ ଟନସିଲ୍ ସମସ୍ୟା ଠିକ୍ ହୋଇଯାଏ। ଦର୍ଶକ ବନ୍ଧୁ, ଏପରି ଅନେକ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।